ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପାଦ ଥାପିବା ଏମିତି ଏକ ଭୂମିରେ, ଯିଏ ନିଜ ଗର୍ଭରେ ଲୁଚାଇ ରଖିଛି ପ୍ରାଚୀନତା ଓ ଅଫୁରନ୍ତ ପ୍ରକୃତିର ଅନେକ ରହସ୍ୟ। ଏହି ଭୂମି ହେଉଛି ଓଡ଼ିଶାର ହୃଦୟ କେନ୍ଦୁଝର। ଇତିହାସର ପୃଷ୍ଠା ଓଲଟାଇଲେ ଜଣାପଡ଼େ, ଓଡ଼ିଶା ସହିତ ମିଶିବା ପୂର୍ବରୁ ସମଗ୍ର କେନ୍ଦୁଝର ଏକ ଗଡ଼ଜାତ ରାଜ୍ୟ ଥିଲା। ରାଜ୍ୟର ପ୍ରଥମ ଇତିହାସ ସ୍ପଷ୍ଟ ନଥିଲେ ମଧ୍ୟ ଅନୁମାନ କରାଯାଏ ଯେ ଏହା ପୂର୍ବତନ ଖିଜିଙ୍ଗା ରାଜ୍ୟର ଏକ ଅଂଶ ଥିଲା। ମଧ୍ୟ 12 ଶତାବ୍ଦୀରେ ଏହା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ତାର ପ୍ରଥମ ରାଜା ଥିଲେ ଜ୍ୟୋତିଭଞ୍ଜ। ଏହାପରେ ଆସିଲେ ରାଜା ଗୋବିନ୍ଦ ଭଞ୍ଜ। ଏହି ମହାନ ରାଜା ହିଁ ପୁରୀରୁ ଆମର ଆରାଧ୍ୟା ମା ତାରିଣୀଙ୍କୁ ଘଟଗାଁକୁ ଆଣିଥିଲେ। କିନ୍ତୁ ରାଜକୀୟ ଇତିହାସ ସହିତ ଏହି ମାଟିର ଆଉ ଏକ ଗାଥା ଜଡ଼ିତ। ତାହା ହେଉଛି ପ୍ରଜାଙ୍କ ସ୍ୱାଧୀନତାର ଗାଥା। ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓଙ୍କ ଶାସନ କାଳରେ ସଂଗଠିତ ହୋଇଥିଲା ବିପ୍ଳବୀ ଧରଣୀଧରଙ୍କର ବିଖ୍ୟାତ ପ୍ରଜାମେଲି। ଶାସକ ବିରୁଦ୍ଧରେ ପ୍ରଜାମାନଙ୍କର ଏହା ଏକ ଅବିସ୍ମରଣୀୟ ସଂଗ୍ରାମ ଥିଲା। ଶେଷରେ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ପରେ କେଉଁଝର